5-6 दिन ହେଲାଣି, ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। ବଟ୍ मेरे को क्या है, मेरे को तो घर पे रह के घर का खाना ही तो खाना। କିଛି ଦିନ ହେଲାଣି ମୁଁ ରୋଷେଇ ବାସରୁ ରିଟାୟାର୍ଡ ନେଇଛି, କାହିଁକି ନା ମୋ ମା ର ରୋଷେଇ ବାସ ଦାୟିତ୍ୱ ଏବେ ସିଏ ସମ୍ଭାଳୁଛନ୍ତି। ଚାଲିଲି ବ୍ରେକଫାଷ୍ଟ କରିବା ପାଇଁ। ଆଉ କାଲି ରାତିର ବଳକା ରୁଟି ସବୁ ବଳି ଯାଇଥିଲା, ତ ଫଟାଫଟ ସେ ଦିଟା ଆଚ୍ଛା ଖାସା ରୁଟି ଗୋଲ ଗୋଲ ବାଛି ନେଇକି ମୁଁ ଚାଲିଲି ବ୍ରେକଫାଷ୍ଟ କରିବା ପାଇଁ। ଆଉ ଏଠି ଲୋକଙ୍କୁ ପନିର କଣ ପାଇଁ ଭଲ ଲାଗେ, ମୁଁ ତ ଜାଣିନି। ମତେ ଆଳୁ ହିଁ ଭଲ ଲାଗେ, because ଆଲୁ is my favourite vegetable. ହଉ ଚାଲନ୍ତୁ, ଯଦି ବ୍ରେକଫାଷ୍ଟ ସରିଲା ତ ଏବେ ଘର ଟିକେ ପୋଛାପୋଛି କରିଦବା, କାହିଁକି ନା ବର୍ଷା ଯୋଗରୁ ବହୁତ ଘରଟି କାଦୁଅ କାଦୁଅ ଲାଗୁଥିଲା। ତାପରେ ସନ୍ଧ୍ୟାବେଳେ ମୁଁ ଟିକେ କମ୍ପ୍ୟୁଟର କ୍ଲାସ ଚାଲି ଆସିଥିଲି। ଯେହେତୁ ମୋର କ୍ଲାସ ଟାଇମ ହେଇନଥିଲା, ତ ମୁଁ ଏ ଗଛ ତଳେ ୱେଟ୍ କରିଥିଲି। ଗଛ ତଳେ ନୁହେଁ, ମାନେ ସାଇଡରେ। ତ ଏଇଠି ମତେ ଗୋଟେ ଫୁଲ ଦେଖିବା ପାଇଁ ମିଳିଲା, ତ ମୁଁ ଫଟାଫଟ ସେ ଗଲି, ସେ ଫୁଲଟିକୁ ଉଠେଇଲି ଆଉ ନେଇ ଆସିକି କାନ ସାଇଡରେ ଲଗେଇଦେଲି, ମାନେ ଟିକେ ଷ୍ଟାଇଲ ମାରିଦେଲି। ଆଉ ତାପରେ ମୁଁ ସନ୍ଧ୍ୟାବେଳେ ଚାଲି ଆସିଥିଲି ଦହିବଡ଼ା ଖାଇବା ପାଇଁ ଆମର ଦିଟା ପାଳୁଙ୍ଗା ସହିତ। ଇଏ ହଉଛି ମୋ ଭାଇ ଆଉ ଇଏ ହଉଛି ମୋ ସାଙ୍ଗ ଅଜିତ। ଆଉ ଏଠି ମାଉସୀ ଜଣକ ଟେଷ୍ଟି ଟେଷ୍ଟି ଦହିବଡ଼ା ସବୁ ବାଢି ଦଉଛନ୍ତି, ଆଉ ଯୋଉଟା କି ଟେଷ୍ଟରେ ବହୁତ ଭଲ ଲାଗୁଥିଲା। ଆଉ ଇଭିନିଂ ରେ ତାପରେ ଦହିବଡ଼ା ଖାଇ ସାରିଲା ପରେ ଆମେ ଚାଲି ଆସିଥିଲେ ଏଇଠି ଟିକେ ମିକ୍ସ ଚନା ଖାଇବା ପାଇଁ। ଆଉ ଫାର୍ଷ୍ଟ ଟାଇମ ମୁଁ ଏଇଠି ଖାଉଛି, ଯେଉଁଟାକି ମୋ ସାଙ୍ଗ ଆଗରୁ ସେ ଜାଣିଥିଲା। ସିଏ ଆମକୁ ନେଇକି ଆସିଥିଲା, ରେକମେଣ୍ଡ କରିଥିଲା କି ଏଠି ଭଲ ମିକ୍ସ ଚଣା ମିଳେ ବୋଲି। ତ ଖାଇକି ଆମେ ଘରକୁ ପଳେଇଲେ। ଟାଟା। ହଁ, ଯିବା ପୂର୍ବରୁ ଭିଡିଓଟିକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।